ଗୋଟେ କଏଦୀକୁ ଫାଶୀର ଦଣ୍ଡ ଦେଇଦେଲେ ଜଜ୍। ଯେତେବେଳେ ଜଜ୍ ଦେଇ ସାରିଲେ ଏବଂ ବୈଜ୍ଞାନିକ ମାନେ ସେ ଜାଗାରେ ବି ଥିଲେ, ଏ ପୋଲିସ ବାଲା, ଜଜ୍ ସବୁ ମିଶିକି କଥା ହେଲେ ଯେ ୟାକୁ ତ ଅଲରେଡି ଫାଶୀ ଦଣ୍ଡ ଦିଆ ସରିଲାଣି, ୟା ବିଷୟରେ ଗୋଟେ ଆମେ ସର୍ଭେ କରିବା, ପରୀକ୍ଷା କରିବା, କଣ ମଣିଷର ମାନସିକତା କଣ। ତ ସେ ଲୋକକୁ ପହଞ୍ଚି ଗଲେ ବୈଜ୍ଞାନିକ ମାନେ ଏବଂ ତାଙ୍କୁ କହିଲେ, ତମକୁ ଫାଶୀ ଦେଲେ ବହୁତ କଷ୍ଟରେ ମରିବେ, ତ ଆପଣଙ୍କୁ ଆମେ ଗୋଖର ସାପ ଦ୍ୱାରା କାମୁଡେଇକି ମାରିବୁ, ଯୋଉଟା କି ଆପଣଙ୍କୁ କଷ୍ଟ ହବନି। ସେଠୁ କହିଲା, ହଉ ଠିକ ଅଛି, ମାରିଦିଅ। ତା ଆଖିରେ ପଟି ଭିଡ଼ି ଦେଲେ ପ୍ରଥମେ। ଯେତେବେଳେ ପଟି ଭିଡ଼ି ଦେଇକି ଛୋଟ କିରୋସିନ କଣ୍ଟାରେ ତା ଦିଟା ଜାଗାକୁ ଗେଞ୍ଜି ଦେଲେ, ଦିଟା କଣ୍ଟାରେ ଏକା ବେଳେ, ତ କିଛି ସମୟ ପରେ ସେ ଲୋକ ଅଟୋମେଟିକ ମରିଗଲା। ଯେତେବେଳେ ମରି ସାରିଲା, ତ ବୈଜ୍ଞାନିକ ମାନେ କହିଲେ ଯେ ଆମେ ତ ଅଲରେଡି ସାପରେ କାମୁଡେଇନେ, ଆଉ ତାକୁ ତ ବିଷ ବି ଦିଆହେଇନି, କିଛି ଦିଆହେଇନି, ମଲା କେମିତି? ଯେତେବେଳେ ପୋଷ୍ଟମର୍ଟମ କଲେ ଏବଂ ରିପୋର୍ଟ ଆସିଲା, ପଏଜନ ବାହାରିଲା। ମାନେ ଚିନ୍ତା କରନ୍ତୁ, ସେ କନଫର୍ମ ହେଇଗଲା ଯେ ମତେ ସାପ କାମୁଡେଇଲେ, ଯୋଉଟା କି ବଡିରେ ତା ମନକୁ ଏଇ ଜିନିଷଟା ଗଲା। ଏ ଭିଡିଓଟି କୌଣସି ସାପ ପାଇଁ ନଥିଲା କି କାହା ପାଇଁ ନୁହଁ, କିନ୍ତୁ ଆମ ମନରେ ଯାହା ମାଇଣ୍ଡ ସେଟ୍ ହେଇଯାଇଛି, ଯଦି ଆମେ କରିବା ପାଇଁ ଚାହିଁବା, ନିଶ୍ଚିତ କରିବା। କାହିଁକି ନା ସେ ମାଇଣ୍ଡରେ ସେଟ୍ କରିଦେଲା ଯେ ସାପ କାମୁଡିଲା, ମୋ ଦେହ ବିଷ ହେଇଗଲା, ସତକୁ ସତ ବିଷ ହେଲା। ତେଣୁ ହିଁ ଆମେ ଯାହା ଚାହିଁବା ଯେ ଆମେ କରିପାରିବା, ନିଶ୍ଚିତ ହବ।